ଶ୍ରୀକ୍ଷେତ୍ରରେ ରହିଛି ସର୍ବପ୍ରାଚୀନ ନୃସିଂହପୀଠ। ନାରଦଙ୍କ ପରାମର୍ଶକ୍ରମେ ଯାହାକୁ ପ୍ରତିଷ୍ଠା କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ସର୍ବପୁରାତନଟି। ଭଗବାନ ବିଷ୍ଣୁଙ୍କ ଅବତାର ମଧ୍ୟରୁ ଅନ୍ୟତମ ନୃସିଂହ। ସମସ୍ତ ଅବତାର ମଧ୍ୟରେ ଉଗ୍ରରୂପ ଅଟେ ଏହି ଅବତାର। ପରମବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତର ବେଢ଼ାରେ ମୁକ୍ତିମଣ୍ଡପର ପଶ୍ଚିମକୁ ଶ୍ରୀ ନୃସିଂହଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ପୂର୍ବ ଦିଗକୁ ମୁଖ କରି ରହିଛି। ଠିକ୍ ସେହିଭଳି ସତ୍ୟଯୁଗରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପଛପାର୍ଶ୍ୱରେ ରହିଛି ନୃସିଂହ ମନ୍ଦିର। ଅନ୍ୟ ଅନେକ ମନ୍ଦିର ଭଳି ଏହି ନୃସିଂହ ମନ୍ଦିରଟି ପୂର୍ବକୁ ମୁଖ କରି ରହିନାହିଁ। ପଶ୍ଚିମମୁଖୀ ଏହି ମନ୍ଦିରର ରହିଛି ସ୍ୱତନ୍ତ୍ର ତଥ୍ୟ। ଯେଉଁ ନୃସିଂହଙ୍କର କୃପାରେ ଭଗବାନ ଯଜ୍ଞ ନାରାୟଣ ସ୍ୱରୂପରେ ତାଙ୍କୁ ଦେଖା ଦେଇଥିଲେ, ସେ ମନ୍ଦିର ବିରାଜମାନ ଏବେ ବି ଅଛନ୍ତି। ଦର୍ଶନ କଲେ ଅଖଣ୍ଡ ଫଳଶ୍ରୁତି ମିଳିବ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଯେତେ ନୃସିଂହ ଆମର ପୁରୀ କ୍ଷେତ୍ର ଭିତରେ ଅଛନ୍ତି, ସବୁଠାରୁ ପ୍ରାଚୀନ ନୃସିଂହ ସିଏ। ତେଣୁ ପଶ୍ଚିମାଭିମୁଖୀ ନୃସିଂହ ଭାରତ ବର୍ଷରେ ବିରଳ। ପୌରାଣିକ କଥା ଅନୁଯାୟୀ ଶ୍ରୀକ୍ଷେତ୍ରରେ ନୀଳମାଧବଙ୍କୁ ଠାବ କରିଥିଲେ ମାଳତର ସେନାପତି ବିଦ୍ୟାପତି, ଏବଂ ମାଳତର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଏ ସନ୍ଦେଶ ଦେବା ପରେ ସେ ତୁରନ୍ତ ଆସିଥିଲେ ଦର୍ଶନ ଅଭିଳାଷ ନେଇ। ହେଲେ ବିଦ୍ୟାପତିଙ୍କୁ ଦେଖାଦେଇଥିବା ପୂଜିତ ନୀଳମାଧବ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ନ ଦେଇ ଅନ୍ତର୍ଧ୍ୟାନ ହୋଇଥିଲେ, ଯାହାଫଳରେ ଦୁଃଖରେ ମ୍ରିୟମାଣ ହୋଇଥିଲେ ନୀଳମାଧବ। ଏତିକିବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଅଶ୍ୱମେଧ ଯଜ୍ଞ କରିବାକୁ ହୋଇଥିଲା ଶୂନ୍ୟବାଣୀ, ଯାହାଫଳରେ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ପାଇବା ପାଇଁ ଯଜ୍ଞର ଆୟୋଜନ କରିଥିଲେ। ନାରଦଙ୍କ ପରାମର୍ଶକ୍ରମେ ଯଜ୍ଞ ପୂର୍ବରୁ ନୃସିଂହଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଯଜ୍ଞର ଶେଷ ଦିନରେ ପୁରୀ ବାଲେଶ୍ୱର ନିକଟରେ ଦାରୁ ମିଳିଥିଲା, ଯାହାକୁ ଶଗଡ଼ିରେ ନେଇ ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ, ଏବଂ ସେହି ଦାରୁକୁ ନିଜେ ମହାପ୍ରଭୁ ବୃଦ୍ଧ ରୂପରେ ଆସି ଗଢ଼ିଥିଲେ, ଯାହାଙ୍କ ଦର୍ଶନ ପାଇଁ କୃତାର୍ଥ ହୋଇଥିଲେ ଇନ୍ଦ୍ରଦ୍ୟୁମ୍ନ, ଏବଂ ମହାପ୍ରଭୁଙ୍କୁ ଶଗଡ଼ିରେ ନେଇ ଆସିଥିବା ଶହ ଶହ ଗାଈଙ୍କ ଖୁରାରେ ସୃଷ୍ଟି ହୋଇଥିଲା ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ସେହି ସତ୍ୟଯୁଗରୁ ପ୍ରତ୍ୟକ୍ଷ ଠାକୁର ଭାବରେ ପୂଜିତ ହୋଇ ଆସୁଛନ୍ତି ନୃସିଂହ। ପ୍ରତ୍ୟେକ ଦିନ ଏହି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ନୃସିଂହ ଚତୁର୍ଦ୍ଦଶୀରେ ଜମିଥାଏ ପ୍ରବଳ ଭିଡ଼। ଇଏ ହେଉଛନ୍ତି ସକଳ ତୀର୍ଥର ଆଧାର, ସକଳ ଶକ୍ତିର ଆଧାର, ସକଳ ଆଶୀର୍ବାଦର ଆଧାର। ଶ୍ରୀକ୍ଷେତ୍ର ମାଟିରେ ଜନ୍ମ ନେଇଛନ୍ତି ମହାପ୍ରଭୁ ଶ୍ରୀ ନୃସିଂହନାଥ ସ୍ୱାମୀ। ଇଏ ହେଉଛନ୍ତି ଆଦି ନରସିଂହ, ପ୍ରଥମ ପ୍ରତିଷ୍ଠିତ ଠାକୁର ହେଉଛନ୍ତି ଆଦି ନରସିଂହ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁମୃତ୍ୟୁ ନମାମ୍ୟହଂ ହେଉଛି ନୃସିଂହ ମନ୍ତ୍ର। ଆଉ ଏଇ ମନ୍ତ୍ର ଗାଇଲେ ସବୁ ଦୁଃଖ ସୁଖ ହରଣ ହେବ, ଆଉ ଡର ବି ଲାଗିବନି ଯେ ମୋ ସବୁବେଳେ ଲାଗିବ ଯେ ନୃସିଂହ ମହାପ୍ରଭୁ ଆମ ପଛରେ ଅଛନ୍ତି। ଭଗବାନ ତ ମହାନ, ତାଙ୍କ ପାଖକୁ ଆସିଲେ ବହୁତ ଶାନ୍ତି ମିଳୁଛି, ଆଉ ବହୁତ ଆନନ୍ଦ ମିଳୁଛି। ଆଉ ଭଗବାନ ପାଖକୁ ଯେଉଁମାନେ ଆସୁଛନ୍ତି ବହୁତ ଖୁସି ଲାଗୁଛି। ପ୍ରତ୍ୟକ୍ଷ ଏହି ଠାକୁର ଭକ୍ତଙ୍କ ସବୁ ମନସ୍କାମନା ପୂରଣ କରିବା କଥା କହି ଭକ୍ତର ପାଟିରୁ ଆପେ ଆପେ ବାହାରି ଆସେ ଉଗ୍ରଂ ବିରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟ। ଶ୍ରୀକ୍ଷେତ୍ର ଓ ନୃସିଂହ ଉପାସନା ଅତି ପ୍ରାଚୀନ ହୋଇଥିବା ବେଳେ ସମସ୍ତ ନୃସିଂହଙ୍କଠାରୁ ଗୁଣ୍ଡିଚା ମନ୍ଦିର ପଛପାଖରେ ଥିବା ଏହି ମନ୍ଦିର ସର୍ବପ୍ରାଚୀନ ବୋଲି ଉଲ୍ଲେଖ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।